କାର୍ତ୍ତିକେୟଙ୍କ ଜନ୍ମ ଓ ଜ୍ଞାନର ରହସ୍ୟ ଏବଂ କାହିଁକି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରନ୍ତି ଓ କ'ଣ ପାଇଁ ଦୀପ ଜଲାଇଥାନ୍ତି। ଆସନ୍ତୁ ବନ୍ଧୁମାନେ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କାର୍ତ୍ତିକ ପୂର୍ଣ୍ଣିମାର ଜ୍ଞାନର ସାର କଥା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଆମ ଏହି ଓଡ଼ିଆ ଷ୍ଟୋରି ଲାଇଭ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ। କାର୍ତ୍ତିକ ପୁରାଣରେ ଏହା ବର୍ଣ୍ଣିତ ଅଛି ଯେ ସମୟ ଏମିତି ଥିଲା ଯେ ଯେତେବେଳେ ତାରକାସୁର ନାମକ ଅସୁର ତାଙ୍କ ଘୋର ତପସ୍ୟା ବଳରେ ବ୍ରହ୍ମାକୁ ପ୍ରସନ୍ନ କରି ସେ ବର ପାଇଥିଲା। ବ୍ରହ୍ମା ତାକୁ ଏକ ଅଜୟ ବର ଦେଇଥିଲେ, ତୁମକୁ କେବଳ ମହାଦେବଙ୍କର ପୁତ୍ର ହିଁ ବଧ କରିପାରିବେ, କାରଣ ସେତେବେଳେ ମହାଦେବ ଓ ପାର୍ବତୀଙ୍କ ବିବାହ ହେଇନଥିଲା। ଏବଂ ସେହି ବର ପାଇ ତାରକାସୁର ତିନି ପୁରକୁ ଆକ୍ରମଣ କଲା। ତାର ଗର୍ଭ ଅହଙ୍କାର ଏମିତି ବଢ଼ି ଯାଇଥିଲା ଯେ ସେ ଋଷି ମୁନିମାନଙ୍କୁ ବି ଛାଡ଼ିଲା ନାହିଁ ଏବଂ ତିନି ଲୋକଙ୍କୁ ଜିତିଥିଲା। ଦେବତାମାନେ ଅସହାୟକ ହୋଇଗଲେ, ସବୁ ଦିଗ ଅନ୍ଧାର ହୋଇଗଲା। ଦେବତାମାନେ ଭୟଭୀତ ହୋଇ ମହାଦେବ ପାଖକୁ ଗଲେ। ସେମାନେ ଚିତ୍କାର କରି କହିଲେ, ତ୍ରାହିମା ତ୍ରାହିମା। ଦେବତାମାନେ ନିବେଦନ କରି କହିଲେ, ହେ ମହାଦେବ, ସମସ୍ତ ଲୋକ ଅନ୍ଧକାର ହୋଇଯାଇଛି। ତାରକାସୁର ଆମକୁ ନିର୍ଦ୍ଦୟ ଭାବରେ ବଳି ଦେଉଛି ଏବଂ ବହୁତ ଅତ୍ୟାଚାର କରୁଛି। ଆପଣଙ୍କର ପୁଅ ଜନ୍ମିଲେ ହିଁ ଆମର ରକ୍ଷା ହେବ। ମହାଦେବ ଓ ମାତା ପାର୍ବତୀ ତାଙ୍କ ଦିବ୍ୟ ଶକ୍ତି ଏକତ୍ର କରି ଗଭୀର ତପସ୍ୟା କଲେ। ସେହି ତପସ୍ୟାରୁ ଉତ୍ପନ୍ନ ହେଲା ଦିବ୍ୟ ଶିଖା, ଏକ ଅଗ୍ନିଜ୍ୱାଳା ଯାହାରୁ ସମସ୍ତ ଦିଗ ଆଲୋକିତ ହୋଇଗଲା। ସେହି ଶିଖାକୁ ମା ଗଙ୍ଗା ଦେବୀ ତାଙ୍କ ଜଳରେ ନେଲେ ଏବଂ ସେଠାରୁ ଜନ୍ମ ହେଲା ଦେବସେନାପତି କାର୍ତ୍ତିକେୟ। ଏହି କାରଣରୁ ତାଙ୍କୁ ଗଙ୍ଗାପୁତ୍ର ମଧ୍ୟ କହନ୍ତି। ତାଙ୍କ ଜନ୍ମରେ ଦେବତା ଲୋକଙ୍କ ମଧ୍ୟରେ ଖୁସିର ଆନନ୍ଦିତ ଲହରୀ ଉଠିଲା। ସବୁ ଦେବତା ତାଙ୍କ ଅସ୍ତ୍ର ଦାନ କଲେ, ଅଗ୍ନି ଶକ୍ତି ଦେଲେ, ବାୟୁ ଗତି ଦେଲେ, ବିଷ୍ଣୁ ତାଙ୍କ ଦିବ୍ୟ ଶକ୍ତି ଦେଲେ ଏବଂ ଶିବ ବେଲା ନାମକ ଏକ ଅସ୍ତ୍ର ପ୍ରଦାନ କଲେ। କାର୍ତ୍ତିକେୟ ଛୋଟ ଥିଲେ ମଧ୍ୟ ସେ ବହୁତ ଶକ୍ତିଶାଳୀ ଓ ଜ୍ଞାନୀ ଥିଲେ। ସେ ମହାଦେବଙ୍କର ଶିକ୍ଷା ଗ୍ରହଣ କରି ସମସ୍ତ ଅସ୍ତ୍ରଶସ୍ତ୍ର ବିଦ୍ୟାରେ ନିପୁଣ ମାହିର ଥିଲେ। ମହାଦେବ ତାଙ୍କୁ ଶିକ୍ଷା ଦେଇ କହିଲେ, ପୁତ୍ର, ତୁମେ ତାରକାସୁରକୁ ଜିତିବା ଉଚିତ, କିନ୍ତୁ ଶତ୍ରୁକୁ ଜିତିବା ପୂର୍ବରୁ ନିଜ ଅହଙ୍କାରକୁ ଜିତିବା ଦରକାର। ଯେ ମଣିଷ ନିଜ ଅଭିମାନକୁ ଜିତେ, ସେ ସତ୍ୟ ଯୋଦ୍ଧା। ଏହି ଶିକ୍ଷା କାର୍ତ୍ତିକଙ୍କ ଜୀବନର ମୂଳ ମନ୍ତ୍ର ହେଲା। ଯେତେବେଳେ ତାରକାସୁର ଶୁଣିଲା ଯେ ମହାଦେବଙ୍କ ପୁଅ ଜନ୍ମ ହୋଇଛି, ସେ ହସିକି କହିଲା, ଏ ଛୋଟ ପିଲା ମୋର କ'ଣ କରିପାରିବ? କାରଣ ସେ ଅସୁର ବହୁତ ଗର୍ବ ଅହଙ୍କାର, ନିଜକୁ ବହୁତ ଶକ୍ତିଶାଳୀ ଭାବୁଥିଲା। କାର୍ତ୍ତିକ ଯେତେବେଳେ ଯୋଦ୍ଧା ରୂପେ ପ୍ରସ୍ତୁତ ହୋଇ ତାଙ୍କ ସେନା ଧରି ତାରକାସୁରଙ୍କ ରାଜ୍ୟକୁ ଯାଇ ଯୁଦ୍ଧ ଘୋଷଣା କଲେ। କାର୍ତ୍ତିକ ଓ ତାରକାସୁର ସହିତ ଘୋର ଯୁଦ୍ଧ ହେଲା। ଏହି ଯୁଦ୍ଧ ଦିନ ରାତି ଚାଲିଲା। ଅସ୍ତ୍ରଶସ୍ତ୍ର ଅଗ୍ନିର ଜ୍ୱାଳା ଆକାଶକୁ ଛୁଇଁଲା। ଶେଷରେ କାର୍ତ୍ତିକ ତାଙ୍କ ଦିବ୍ୟ ଅସ୍ତ୍ର ବେଲା ବ୍ୟବହାର କରି ତାରକାସୁରଙ୍କୁ ବଧ କଲେ ଓ ସମସ୍ତ ଦେବତାଙ୍କୁ ମୁକ୍ତ କଲେ। ପୁଣି ଦେବଲୋକ ଆଲୋକିତ ହେଲା। ତାଙ୍କ ବିଜୟ ପରେ ଦେବତାମାନେ ତାଙ୍କୁ ଦେବ ସେନାପତି ଭାବରେ ଘୋଷଣା କଲେ। ସଂଘର୍ଷ ଯେତେବେଳେ ଆସେ, ଭୟ ନୁହେଁ, ଭକ୍ତି ଓ ଜ୍ଞାନ ନେଇ ତାହାକୁ ସ୍ୱୀକାର କର। ଅନ୍ଧକାର କେବଳ ଆଲୋକର ଅଭାବ। ଯେତେବେଳେ ମନର ଦୀପ ଜଳେ, ସେତେବେଳେ ସମସ୍ତ ଭୟ ହଟିଯାଏ। କାର୍ତ୍ତିକେୟଙ୍କ କାହାଣୀ କେବଳ ଯୋଦ୍ଧା ଓ ବିଜୟର ଗାଥା ନୁହେଁ। ଏହା ନିଜ ଭିତରେ ଥିବା ଅସୁର, ଅହଙ୍କାର, ଭୟ ଓ ଅଜ୍ଞାନୀକୁ ଜିତିବାର ଜ୍ଞାନ ଦେଇଥାଏ। ସେହି କାରଣରୁ କାର୍ତ୍ତିକ ପୂର୍ଣ୍ଣିମାରେ ଲୋକେ ଦୀପ ଜଲାନ୍ତି, ଗଙ୍ଗା ସ୍ନାନ କରନ୍ତି ଓ ନିଜର ମନକୁ ପବିତ୍ର କରନ୍ତି। ସେଥିପାଇଁ ଜୀବନର ପ୍ରତ୍ୟେକ ତାରକାସୁରକୁ ଜିତିବା ପାଇଁ ହେଲେ ନିଜର ମନକୁ କାର୍ତ୍ତିକେୟ ଜଗାଇବାକୁ ହେବ। କାର୍ତ୍ତିକେୟ ମହାଦେବଙ୍କ ପୁତ୍ର, ଗଙ୍ଗାପୁତ୍ର, ଦେବସେନାପତି ଓ ଜ୍ଞାନୀର ଦୂତ। ଭଗବାନ କାର୍ତ୍ତିକେୟ ଆମକୁ ଶିକ୍ଷା ଦିଅନ୍ତି ଯେ ଶକ୍ତି ସେ ହେଲା ଯେତେବେଳେ ଜ୍ଞାନ ସହିତ ଯୁକ୍ତ ହୁଏ। ଅନ୍ଧକାର କେବଳ ମନରେ ଥିବା ଭୟ, ତାହାକୁ ଆଲୋକରେ ହଟାଇ ଦିଅ। ନିଜ ଭିତରେ ଥିବା ଦୀପକୁ ଜଲାଇ ଦିଅ। ତାହା ହିଁ ହେଉଛି ସତ୍ୟ କାର୍ତ୍ତିକ ପୂଜା। ଏହି କାର୍ତ୍ତିକ ପୂର୍ଣ୍ଣିମାର କାହାଣୀ ସଂକ୍ଷିପ୍ତରେ ବର୍ଣ୍ଣିତ। ମୁଁ ଅଜ୍ଞାନୀ, କୌଣସି ଭୁଲ ଥିଲେ କ୍ଷମା କରିଦେବ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବ ଏବଂ ଏହି ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ।